ଆସନ୍ତା ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲା ପକ୍ଷରୁ 25ତମ ଭାରତ ପ୍ରତିଭା ସମ୍ମାନ ଅନୁଷ୍ଠିତ ହେବ। ଏଥିପାଇଁ ପୁରୀରେ ଜୟ ଭାରତ ଫାଉଣ୍ଡେସନ ତରଫରୁ ଭାରତ ସମ୍ପର୍କ ରଥ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିଛି। ପୁରୀ ସରଦାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଣୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ତେବେ ଭାରତ ମସଲା ପକ୍ଷରୁ ଆଜି ଗଢ଼ିଥିବା ଏହି 4ଟି ରଥ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯିବା ସହ ନିମନ୍ତ୍ରଣ ଗୋଆ ପଠାଯିବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ। ଭାରତ ମସଲାର ସମ୍ପର୍କ ଯାତ୍ରା ଆଜି ଯେଉଁ ରଥ ସେ ବାହାରିଛି, ତାହା ଅତ୍ୟନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଭାରତ ମସଲା ଯେଉଁଭଳି ଭାବରେ ଓଡ଼ିଶାର ଅର୍ଥନୈତିକ ବିକାଶ ସହିତ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶେଷ କରି ମୁଁ କହିବି, ଭାରତ ମସଲା ତା'ର ଯେଉଁ 25 ବର୍ଷର ବର୍ତ୍ତମାନ ତା'ର ଆନିଭର୍ସରୀ ପାଳନ କରିବ, ସେହି ପରିପ୍ରେକ୍ଷୀରେ ତା'ର ଡିଲର୍ମାନେ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର୍ମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଜି ଯେଉଁ ରଥ ଆରମ୍ଭ କରିଛି ଯାତ୍ରା, ଏବଂ ଯେ ଏହା କେବଳ ଯାତ୍ରା ନୁହେଁ, ଏହା ମଧ୍ୟ ମୁଁ ଭାବୁଛି ଓଡ଼ିଶାର ପ୍ରଗତି ପାଇଁ ଏକ ଭିନ୍ନ ପଦକ୍ଷେପ। ସେବା ମୋତେ ଦେଇଛନ୍ତି, ଇଣ୍ଡିଆର 22 କୋଟି ଲୋକଙ୍କର ସେବା ମୋତେ ଦେଇଛନ୍ତି, ମୁଁ ସେବା କରିପାରୁଛି। ତେଣୁ ମୁଁ ଆଜି ଓଡ଼ିଶା ପିଲାମାନଙ୍କୁ ଏତିକି କହିବି, ଅନେଷ୍ଟ ଇଜ୍ ଗଡ୍, କଷ୍ଟମର ଇଜ୍ ଗଡ୍। ସବୁ ପଇସା କାହାର, ଆଜି ଯେଉଁ ଖର୍ଚ୍ଚ, ଆଗକୁ ଓଡ଼ିଶାର ସ୍ୱାଭିମାନ, ଭାରତର ନାଁ ଆହୁରି ଆଗକୁ ଯିବ। ଆମର ଏଇ ରଥ ଆଜି ଓଡ଼ିଶା ସାରା ବୁଲିବ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଚାରିଦିଗରେ, ଏବଂ ଚାରିଦିଗ ଯେଉଁମାନେ ଭାରତ ମସଲା ପ୍ରେମୀ ଅଛନ୍ତି, ଯେଉଁମାନେ କି ଭାରତ ମସଲାର ଡିଷ୍ଟ୍ରିବ୍ୟୁଟର ଡିଲର ରିଟେଲର, ତାଙ୍କୁ ନିମନ୍ତ୍ରଣ କରିବ। ଯେଉଁ ଓଡ଼ିଶାର ପରମ୍ପରା ଅଛି, ଯେଉଁ ଓଡ଼ିଆ ମାଟିର ପରମ୍ପରା, ଗୋଟେ ପିତ୍ତଳ ଥାଳି, ତା ସହିତ ଗୁଆ ନଡ଼ିଆ, ଆମର ଯେଉଁ ବସ୍ତ୍ର ସହିତ ନିମନ୍ତ୍ରଣ କରିବ ଏବଂ ଅନୁରୋଧ କରିବ ଆଗାମୀ ଯେଉଁ ଗଣେଶ ପୂଜା ଦିନ, ଶ୍ରୀ ଗଣେଶ ପୂଜା ଦିନ ଭାରତ ମସଲାର 25ତମ ପ୍ରତିଷ୍ଠା ଦିବସ କରିବ ଏବଂ ଭାରତ ପ୍ରତିଭା ସମ୍ମାନ କରିବ, ସେହି ନିମନ୍ତ୍ରଣ ଆମର ଏ ଯାତ୍ରା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।